हेलो गाइस गुड मॉर्निंग जय जगन्नाथ। तो स्वागत करुछि मो जीवनर आउ एक फ्रेश अध्याय को। तो जेहेतु आज गोटे नुआ जगह को मोर जीवार थिला सेतिपई मुहटा तो सुंदर हबा निहाती दरकार। सेतिपई जहा पारिले मुहरे लगेई पकेइली। देखिकी डरी गले कि डरनी मो ये होछि मुहटाକୁ ଟିକେ ସ୍କ୍ରବ୍ ଫ୍ରବ୍ କରି ଯେହେତୁ ଆଜି ପ୍ରଥମ ଥର ପାଇଁ ଯାଉଥିଲି ସେ ଜାଗାକୁ ମୁଣ୍ଡ ଫୁଣ୍ଡ ଧୋଇ ସୁନ୍ଦର ଦେଖା ହେବା ପାଇଁ ମୁହଁରେ ଆଉ ଟିକେ ଲିପାପୋତି କରିଦେଲି। ଦେନ୍ ରେଡି ହୋଇ ମୁଁ ବାହାରି ଗଲି। ଆଉ କୋଉଠିକି ଯାଉଛି ସେଟା ଆପଣ ଭିଡିଓରେ ଆଗକୁ ଜାଣିବେ। ତ ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖଉଛି ଯୋଉଟା କି ଦେଖିକି ଆପଣ କେବେ ଆଶ୍ଚର୍ଯ୍ୟ ହେବେନି। ଆଉ ଦେଖନ୍ତୁ ଏଇଟା ହଉଛି ପାହାଡ ଯୋଉଟା କି ଆପଣ ତ କେବେ ଦେଖିନଥିବେ। ଏତେ କଥା ବକୁ ବକୁ ପେଟରେ ମୂଷା ଦୌଡିଲା। ତ ଆମେ ଖାଇବାକୁ ଗଲୁ। କଣ ଖାଇବୁ ଭାବି ଭାବି ଆମେ ଖାଇଲୁ ଗୁପଚୁପ। ଦେନ୍ ଖାଇସାରି ଆମେ ଆସିକି ପହଞ୍ଚି ଗଲୁ ଆମ ଡେଷ୍ଟିନେସନ ରେ। ଆଉ ଏହି ଜାଗାର ନାଁ ହଉଛି ପଞ୍ଚୁଲିଙ୍ଗେଶ୍ୱର। ଆଉ ଏହି ଜାଗାଟି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ଏଠି ମହାଦେବକୁ ପୂଜା କରାଯାଏ। ଯେହେତୁ ଜାଗାଟି ବହୁତ ସୁନ୍ଦର ଥିଲା, ବହୁତ ସାରା ଗଛ ଥିଲା, ପାହାଡ ମଧ୍ୟ ଥିଲା, ଆଉ ପାଣି ବି ବହୁତ ଝରୁଥିଲା। ହେଲେ ଯେହେତୁ ଆମେ ବର୍ଷା ଦିନରେ ଆସିଥିଲୁ ଏଠି ଥିବା 5ଟି ଲିଙ୍ଗକୁ ଆମେ ଛୁଇଁ ପାରିଲୁ ନାହିଁ। ଯେହେତୁ ଅଧିକ ବର୍ଷା ହଉଥିଲା ତ ପାଣି ବି ବହୁତ ଥିଲା, ସେଥିପାଇଁ ଆମକୁ ଛୁଇଁବାକୁ ଦେଇ ନଥିଲେ। ଏଠି ଜାଗାଟି ବହୁତ ସୁନ୍ଦର ଦେଖା ଯାଉଥିଲା, ମନ ପୁରା ଲାଖି ଯାଉଥିଲା। ତ ଏଠି ମୁଁ ବହୁତ ସାରା ଫଟୋ ଆଣ୍ଡ ଭିଡିଓ ବି ଉଠେଇଲି। ଦେନ୍ ଆମେ ଚାଲିଲୁ ଦର୍ଶନ କରିବା ପାଇଁ। ମହାଦେବକୁ ଦର୍ଶନ କରି ସେଠି ଆମେ ପୂଜା କଲୁ। ପୂଜା କରିକି ଚାରିପିଠି ବୁଲିଲି, ସେଠି ମୁଁ ଭିଡିଓ ନେଲି, ଫଟୋ ନେଲି। ଦେନ୍ ଆମେ ରିଟର୍ନ ଆସିଲୁ। ଯେହେତୁ ଏଠି ପାହାଚ ବହୁତ ଥିଲା ତ ଚାଲିବାକୁ ପଡିଲା। ମ୍ୟାକ୍ସିମମ୍ ମୁଁ 200ଟି ପାହାଚ ଚଢିଛି। ଦେନ୍ ବହୁତ କଷ୍ଟ ହଉଥିଲା। ଧୀରେ ଧୀରେ ଓହ୍ଲେଇ ଆସିକି ସନ୍ଧ୍ୟାବେଳେ ଆମେ ବିଚ୍ କୁ ଯାଇ ଟିକେ ମୋମୋ ଖାଇଲୁ। ଦେନ୍ ପାନ ବି ଟିକେ ଖାଇଲୁ। ଦେନ୍ ଖାଇସାରି ଆମେ ଘରକୁ ରିଟର୍ନ ଆସିଲୁ। ଯେହେତୁ ବହୁତ ଟାୟାର୍ଡ ହେଇଯାଇଥିଲୁ ତ ମହାପ୍ରଭୁଙ୍କ ଗୀତ ଲଗେଇ ଆମେ ଘରକୁ ରିଟର୍ନ ଆସିଲୁ। ରହିଲି। ଜୟ ଜଗନ୍ନାଥ।